ହେଲା ଆକ୍ସିଡେଣ୍ଟ ହେଇଗଲା ବେ। ଏ ସେ ଖେଳ ପଳ ବନ୍ଦ କରେ, ଆଜି ଆମ ଗାଁ ଛକ ନକ୍ଷିଆ ଦୋକାନକୁ ଟିକେ ଚା ମାରି ଦେଇ ପଳେଇ। ଚା କଥା କହୁଛୁ, ଚା କଥା କହୁଛୁ ମନ ପଡ଼ିଲା, ତୁ ଜାଣିଛୁ ମୋ ବାପା କେମିତି ଚା ପିଅନ୍ତି, କେମିତି କହିଲେ ସିନା ଜାଣିବି। ଆରେ ପୁରା ପୁରା ଗରମ ଚା କପ୍ରେ ପକେଇ ସେ ଗରମ ଗରମ ସେ ଢକ ଢକ କରି ପିଇ ଦିଅନ୍ତି। ଛାଡ଼, ତୋ ବାପା ଗରମ ଚା କୁ କପ୍ରେ ଢକ ଢକ କରି ପିଇଯାନ୍ତି, ମୋ ବାପା ଚା ରେ ଚୁଲି ଉପରେ ଥିବା କେଟିଲି ସବୁ ପିଇଯାଏ। ଏ ଇଏ ଆହୁରି ଗୋଟେ ପବନ କଲା ତା ଅଛୁ, ମୋ ବାପା କେମିତି ପିଅନ୍ତି ତୁ ଜାଣିଛୁ, ହାଣ୍ଡିଟାକୁ ମୁଁ ହେଲେ ଢକ ଢକ କରି ପିଇଦିଅ। ଆରେ ରଖ ମ ତମମାନଙ୍କ କଥା, ମୋ ବାବା କେମିତି ଚା ପିଅନ୍ତି ତମେ ଜାଣିଲ, ତମ ବାବାର ଫର୍ମୁଲା ଡ୍ୟାମେଜ୍ ହେଇଛି। ଆରେ ମୋ ବାବା କ୍ଷୀର ଚା ପତି ଚିନି ଡାଇରେକ୍ଟ ଖାଇକିନା ଜଳୁଥିବା ଚୁଲି ଉପରେ ବସିଯାନ୍ତି ପୁରା।